ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ନୂଆ ବ୍ଲଗ୍ଟିକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ସମସ୍ତେ ଗୋଟିଏ ଜାଗାକୁ ବାହାରିଛୁ ଆଉ ବାହାରର ସିନେରୀ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଫାଇନାଲି ଆମେ ଆସିକି ଯେଉଁଠିକି ବାହାରିଥିଲୁ ସେଠି ପହଞ୍ଚିଗଲୁ। ଦେଖନ୍ତୁ, ଆମର ନୂଆ ଗେଟ୍ ଲାଗିଛି। ନୂଆ ଗେଟ୍ଟିକୁ ସେଟ୍ ଦିଆହେଇଛି। ଗେଟ୍ଟି ଠିକ୍ରେ ସେଟ୍ ହେଇନି, ସେଥିପାଇଁ ସାଇଡ଼୍ରେ ଗୋଟେ ଛୋଟ ରାସ୍ତା ଛଡ଼ା ହେଇଛି ଭିତରକୁ ଯିବା ପାଇଁ। ଆମେ ସେପଟେ ଭିତରକୁ ଯାଉଛୁ। ଇଏ କିଛି ବିସ୍କେଟ୍ ଆଣିଛନ୍ତି କୁକୁରମାନଙ୍କ ପାଇଁ। ଏଠି କିଛି କୁକୁର ସବୁବେଳେ ରୁହନ୍ତି। ଆମେ ଯେତେବେଳେ ବି ଆସୁ, ତାଙ୍କ ପାଇଁ ବିସ୍କେଟ୍ ନେଇକି ଆସୁ। ଏଇଟା ଦେଖନ୍ତୁ, ପୋଖରୀ ପାଇଁକି ଖୋଳା ହେଇଛି। କିଛି ଏରିଆ ଖୋଳା ହେଇଛି ଆଉ କିଛି ଖୋଳା ହେଇସାରିଲା ପରେ ଏଇଟା ଆମେ ପୋଖରୀ କରିବୁ। ପୋଖରୀ ପର୍ପୋଜରେ ଏଇଟା ଖୋଳା ଆରମ୍ଭ ହେଇଛି। ତାପରେ ଇଆଡ଼େ ଦେଖନ୍ତୁ, ଏଗୁଡ଼ା ସବୁ ଲାଗିଛି ପଟାସ ଗଛ। ଏ ଜାଗା ଯାକ ଆମେ ସବୁ ଲଗେଇ ଦେଇଥିଲୁ। କିଣିଲା ବେଳେ ପଟାସ ଗଛ ଲଗେଇ ଦେଇଥିଲୁ। ଏବେ ଏଇ କିଛି ଦିନ ତଳେ ଲାଗିଛି ଯେଉଁ ଗ୍ରୀନ୍ କଲର୍ କଭର୍ ଭିତରେ ନଡ଼ିଆ ଗଛ ସବୁ ଲାଗିଛି। ମଝିରେ ମଝିରେ ଆମ୍ବ ଗଛ ବି ଲାଗିଛି। ଧୀରେ ଧୀରେ ଆମେ ଏଠି ଡେଭଲପ୍ କରୁଛୁ। ଦେଖନ୍ତୁ, ଧୀରେ ଧୀରେ ଆମେ ଏଠି ଡେଭଲପ୍ କରିବୁ। ଗଛ ଫଛ ସବୁ ଲଗେଇଲୁଣି ଘର ପାଇଁ। ସେଠି ବି ଫାଉଣ୍ଡେସନ୍ ଆଗରେ କରିଛୁ ଘର କାମ କରିବୁ ବୋଲି। ବର୍ଷା ହେଲେ ଏମିତି ସବୁ ପଙ୍କ କାଦୁଅ ହେଇଯାଉଛି ସବୁଆଡ଼େ। ଯେହେତୁ ଚଳପ୍ରଚଳ ନାହିଁ, ପାଣି ଜମିକି ରହୁଛି, ଟିକେ ଖାଲୁଆ ଅଞ୍ଚଳ। ବର୍ଷା ହେଲେ ଏମିତି ପଙ୍କ କାଦୁଅ ସବୁ ହେଇଯାଉଛି। ଏଇଟା ଟିକେ ଉଚ୍ଚା ଜାଗା, ଏପଟକୁ କିଛି ନାହିଁ। ଦେଖନ୍ତୁ, ଘରର ଫାଉଣ୍ଡେସନ୍ ଆମର ପଡ଼ିଛି। ଘର ପାଖରେ ଆମର ଗୋଟେ ସପ୍ଲାଏ ଟ୍ୟାଙ୍କ ଅଛି, ଯେଉଁଟାକି ଗାଁକୁ ପାଣି ସପ୍ଲାଏ ହେଉଛି। ଦେଖନ୍ତୁ, ମୋ ଝିଅ ସେଠି ଛିଡ଼ା ହେଇଛି। ଏଇଟା ଆମର ଗୋଟେ ସେମିତି ଆଉଟ୍ ହାଉସ୍ଟେ କରିଦେଇଥିଲୁ। କାମ ହେଲାବେଳେ ଏଠି ସବୁ ଷ୍ଟୋର୍ ହେଇକି ରଖା ହେଉଛି। ଯାହା ଦିନେ 2 ଦିନ ପାଇଁ ଯେଉଁମାନେ ସବୁ ଆସୁଛନ୍ତି, ସେ ଲୋକମାନେ ରହୁଛନ୍ତି। କାମ ଯେତିକି ସମୟ ଲାଗୁଛି, ସେତିକି ଦିନ ପାଇଁ ଏଠି ରହୁଛନ୍ତି। ଛୋଟ ଘରଟେ କରିଛୁ। ମୋତେ ଏ ଜାଗା ତ ବହୁତ ବଢ଼ିଆ ଲାଗେ। ଏତେ ଶାନ୍ତି ଲାଗେ ଯେ ଏ ଜାଗା ଛାଡ଼ିକି ଯିବାକୁ ମୋର ଇଚ୍ଛା ନୁହେଁ। କିନ୍ତୁ କ'ଣ କରିବି, ଯେହେତୁ ପିଲାମାନେ ପାଠ ପଢ଼ୁଛନ୍ତି, ଭୁବନେଶ୍ୱରରେ ରହିବାକୁ ପଡ଼ୁଛି। ନହେଲେ ଏ ଜାଗା ମୋତେ ବହୁତ ବଢ଼ିଆ ଲାଗେ। ସବୁଆଡ଼େ ସବୁଜ ସବୁଜ। ଦେଖନ୍ତୁ, ଯୁଆଡ଼େ ଚାହିଁବେ, ଯୁଆଡ଼େ ଚାହିଁବେ, ଖାଲି ସବୁଜ ହିଁ ସବୁଜ ଆପଣଙ୍କୁ ଦେଖାଯିବ। ବହୁତ ସୁନ୍ଦର ଲୋକେସନ୍। ଆଉ ଟିକେ ଆଗକୁ ଗଲେ ଆପଣଙ୍କୁ ଦେଖାଯିବ ବରୁଣେଇ ପାହାଡ଼। ଆମେ ଲଞ୍ଚ କଲୁ। ଲଞ୍ଚ କରିକି ଏବେ ଘରକୁ ଫେରୁଛୁ। କିନ୍ତୁ ଲଞ୍ଚର ଭିଡ଼ିଓଟା ମୁଁ ଦେଇପାରିଲିନି, କାହିଁକିନା ନୂଆ ନୂଆ ଭିଡ଼ିଓ କରୁଥିବାରୁ ମୁଁ କେଉଁଠି କେଉଁ ଭିଡ଼ିଓଟା କ୍ୟାପଚର୍ କରିବି ନ କରିବି ଠିକ୍ ସେ ଜାଣିପାରୁନି। ଲାଗୁଛି ଧୀରେ ଧୀରେ ସବୁ ଠିକ୍ ହେଇଯିବ। ଆପଣ ମୋ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।